ବେଲେ ଭେଣ୍ଡି କେମିତି କେବେ ଛାଣିଛ କିଏ? ମୁଁ ଜାଣିଛି ଏକା ଆପଣ ମାନେ କେବେ ବି ଛାଣି ନଥିବେ। ତାହେଲେ ଆସନ୍ତୁ ଦେଖିବା ମୁଁ କେମିତି ଛାଣୁଛି। ପ୍ରଥମେ କିଛି ଭେଣ୍ଡି ନେଇଯିବେ, ତାକୁ ଭଲ ଭାବରେ ଧୋଇଦେବେ। ତାପରେ କଟିଂ ସାହାଯ୍ୟରେ ତାକୁ ଆଗ ପଛ ଟିକେ କାଟିଦେବେ। ତାପରେ ଏମିତି 4 ଫେରା ଲେଖାଏଁ କାଟିବେ ଗୋଟେ ଭେଣ୍ଡିକି। ଏମିତି ସବୁ ଯାକୁ ଏମିତି ସେପରେ ହିଁ କାଟିଦେବେ ଟି, ଆଉ ଜମା ଅଲଗା ସେପରେ କାଟିବେନି। ତାପରେ ତାକୁ ଗୋଟେ ଖାଲି ପାତ୍ରକୁ ଅଜାଡି ଦେବେ। ତାପରେ ସେଥିରେ ଗୋଟା ରସୁଣ ଟିକେ ଦେଇଦେବା। ତାପରେ କର୍ଣଫ୍ଲାୱାର ଟିକେ, ବେସନ ଟିକେ ପକେଇଦବା। ତାପରେ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ ମସଲା ଆଉ ଲୁଣ କିଛି ରାଶି ଆଉ ଲାଷ୍ଟରେ ଫୁଡ କଲରକୁ ଦେଇକି ସବୁ ଗୋଳେଇ ଦେବେ। ତାପରେ ଗୋଳେଇକି ଏପଟେ ଗ୍ୟାସ୍ ଅନ୍ କରିକି କରେଇ ବସେଇ ଦେବେ। ତାପରେ ତେଲ ଟିକେ ପକେଇ ଦେଇକି ତେଲ ତାତିଲା ପରେ ଏମିତି ଭେଣ୍ଡିକୁ ସବୁ ପକେଇଦେବେ। ଭେଣ୍ଡି ଗୋଟେ ସାଇଡ ହେଇସାରିଲା ପରେ ଆଉ ଗୋଟେ ସାଇଡ କି ଓଲଟେଇ ଦେବେ। ତାପରେ ହେଇଗଲା ପରେ କ୍ରିସ୍ପି ହେଇଗଲା ପରେ କାଢିଦେବେ ତାକୁ। ତାପରେ ଆଉ ଗୋଟେ ଥର ଏମିତି ପକେଇକି ସବୁ ଯାକ ଭେଣ୍ଡିକି ଏମିତି ଛାଣିଦେବେ। ତାର କିସ ଦେଖା ଯାଉଥିଲା ବେଲେ ଲାଷ୍ଟ କୁ କିଛି 3ଟା ଲଙ୍କା କୁ ଛାଣିଦେବେ। ତାପରେ କେମିତି ଲାଗିବ ଯେ ଏମିତି ଗୋଟେ ଖାଲି ପାତ୍ରକୁ କାଢିକି ଏମିତି ଗୋଟେ ଚିଲି ଦେଇକି ସଜେଇ ଦେବେ। କେମିତି ଦେଖା ଯାଉଥିଲା ବା। ଆରେ ଦେଖୁଛ କଣ ମ, ଯାଉନ ଏମିତି ବନେଇବ ଆଉ ଏମିତି ଖାଇବ। ଖାଇକି କହିବ ମତେ କେମିତି ହେଇଛି। ରହୁଛି ନମସ୍କାର, ଜୟ ଜଗନ୍ନାଥ। ଆରେ ସେମିତି କଣ ପଳଉଛ ମ, ଆଉ ସବସ୍କ୍ରାଇବରେ କିଏ କରିବ ହେ?